ମାଇଗ୍ରେନ୍ ବା ଅଧ କପାଳି ଏବେ ଅଧିକାଂଶ ବ୍ୟକ୍ତିଙ୍କଠାରେ ଦେଖିବାକୁ ମିଳୁଛି। କାହିଁକି ଓ କେଉଁ କାରଣରୁ ହୁଏ ଅଧ କପାଳି? ମାଇଗ୍ରେନ୍ ଯୋଗୁଁ ହେଉଥିବା ମୁଣ୍ଡ ବ୍ୟଥାକୁ ରୋକିବେ କିପରି? ଚିକିତ୍ସା କରିବା ପରେ ଏହା ସମ୍ପୂର୍ଣ୍ଣ ଭଲ ହୋଇପାରିବ କି? ଏଥର ପ୍ରେସ୍କ୍ରିପ୍ସନରେ କଲବଲ କରୁଛି ଅଧକପାଳି, ଚିକିତ୍ସା କ'ଣ? ପରାମର୍ଶ ଦେବେ ବିଶିଷ୍ଟ ସ୍ନାୟୁରୋଗ ବିଶେଷଜ୍ଞ ଡାକ୍ତର ବିଶ୍ୱଜ୍ୟୋତି ରଥ। ଦେଖନ୍ତୁ ପ୍ରେସ୍କ୍ରିପ୍ସନ ରବିବାର ଅପରାହ୍ନ 3:30। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।